ଏଠି କଣ ଦିନରେ ବସିକି ସ୍ୱପ୍ନ ଦେଖୁଛୁ? ହୋଲି ଖେଳି ଯିବୁନି? ଇଚ୍ଛା ନାହିଁ। କଣ ପାଇଁ? ମୁଁ କଣ? ତୁ କଣ ମାନେ? ତୁ ତ ମୋ ଏକୋଇର ବଳା ବେଶିକେସନ। ହଁ ଯେ ଆଉ କଣ? ଆଉ ଆର୍ଟିଷ୍ଟ ଦେବୀ କଲ୍ୟାଣ। ଆର୍ଟିଷ୍ଟ ଦେବୀ କଲ୍ୟାଣ? ଆରେ ଯେ ସାରା ବର୍ଷ ରଙ୍ଗର ଖେଳୁଛୁ ତୁ ତାକୁ ହୋଲି ଦେଖେଇବୁ? ମାନେ ତୁ ତ ମୋ ଆଖି ଖୋଲିଦେଲୁ। କାନ ବି ଖୋଲା ରଖ, ଗୋଟେ ସାଇଡ ଟେ କହିବି ଶୁଣିବୁ? ହଁ କହ କହ। ହବ କହୁଛି। ହଁ ଆଜି ଏକା ଏକା ଚାଲିବାକୁ ପଡୁଛି ମତେ ମୋ ସ୍ୱପ୍ନର ରାସ୍ତାରେ। ହଁ ଛୋଟ ଆର୍ଟିଷ୍ଟ ହେଲେ ବି ଆଙ୍କିଥିଲି ତା ଫଟୋ, ହେଲେ ରଙ୍ଗ ନଥିଲା ସେଥିରେ। ହଁ ଛୋଟ ଆର୍ଟିଷ୍ଟ ହେଲେ ବି ଆଙ୍କିଥିଲି ତା ଫଟୋ, ହେଲେ ରଙ୍ଗ ନଥିଲା ସେଥିରେ। ଓହୋ, ଇଚ୍ଛା ନଥିଲେ ବି ମୁଁ ଆଜି ଖେଳିଥାନ୍ତି ହୋଲି, ଯଦି ଲଗେଇଥାନ୍ତା ରଙ୍ଗ ସେ ତା ପ୍ରେମର ହାତରେ। ଗଭୀର ପ୍ରେମରେ ବାବା। ମୁଁ ତ ଭାବନାଠୁ ତୁ ବାହାରେ ଅଛୁ। ଆଉ ଗୋଟେ କଥା କହିବି? ହଁ କହ। ତୁ ଆର୍ଟିଷ୍ଟ କମ, ତୁ ଆସିକି ବେଶୀ ଲାଗୁଛୁ। ତମକୁ ବି ସେୟା ଲାଗୁଛି କି? କମେଣ୍ଟ କରିକି କୁହନ୍ତୁ ତମକୁ କଣ ଲାଗୁଛି। ସମସ୍ତେ କମେଣ୍ଟ କରିକି କୁହନ୍ତୁ। ଆଜି ମୋର ବେଜିତ କରିଦେଲା।